ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି ଆଜି, ଯାହା ମୋ ସହ ଘଟିଛି, ମୋ ଫ୍ୟାମିଲି ସହ ଘଟିଯାଇଛି। ତ ଆପଣମାନଙ୍କୁ ସେଇ ଜିନିଷ ଜଣାଇବା ପାଇଁ ମୁଁ ଜରୁରୀ ମନେ କଲି। ଆପଣଙ୍କର ଗୋଟେ ଛୋଟ ଭୁଲ ଆପଣଙ୍କର ଆକାଉଣ୍ଟ ଖାଲି ହୋଇଯାଇପାରେ। ଆପଣଙ୍କର ଗୋଟେ ଛୋଟ ଭୁଲ ଲାଗି ଆପଣଙ୍କର ପୁରା ମୋବାଇଲ ହ୍ୟାକ୍ ହୋଇଯାଇପାରେ। ହ୍ୱାଟ୍ସଅପ୍, କଲ୍ ଲିଷ୍ଟ, ଆକାଉଣ୍ଟ ସବୁ କିଛି ହ୍ୟାକ୍ ହେଇଯିବ। ତ ଆପଣ ଜାଣିଥିବେ, ଏସ୍ବିଆଇରେ ବହୁତ ସାରା ଲୋକଙ୍କର ଆକାଉଣ୍ଟ ଅଛି। ତ ଏସ୍ବିଆଇ ଗୋଟେ ବଡ଼ ବ୍ରାଣ୍ଡ, ସେଇଥିପାଇଁ ପ୍ରାୟତଃ 70% ଲୋକଙ୍କର ଆମର ଏସ୍ବିଆଇରେ ଆକାଉଣ୍ଟ ଅଛି। ତ ଏସ୍ବିଆଇ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଏଇଟା ନିହାତି ଜରୁରୀ ଜାଣିବା। ତ ଆପଣ ଜାଣିଥିବେ, ଏସ୍ବିଆଇରେ ଆମର ନେଟ୍ ବ୍ୟାଙ୍କିଂ ବାହାର କରିବା ପାଇଁ ୟୋନୋ ଅଛି। ୟୋନୋ ଆପଣଙ୍କର ସମସ୍ତଙ୍କର ଥିଲେ ଆପଣ ସୁବିଧାରେ ଜାଣିପାରିବେ, ଆମର ପଇସା କେତେ ଟ୍ରାଞ୍ଜାକ୍ସନ୍ ହେଉଛି, କ'ଣ ହେଉଛି, ଆପଣ ଜାଣିଥିବେ। ତ ଆପଣଙ୍କର ହ୍ୱାଟ୍ସଆପ୍ର ଗୋଟେ ଲିଙ୍କ୍ ଆସୁଛି, ଏମିତି ଗୋଟେ ଲିଙ୍କ୍ ଆସୁଛି, ଦେଖିବେ, ଏମିତି ଗୋଟେ ଲିଙ୍କ୍ ଆସିବ ଆପଣଙ୍କର। ତ ଏଇ ଲିଙ୍କ୍ ହ୍ୱାଟ୍ସଆପ୍ରେ ଆସେ, ଗ୍ରୁପ୍ ମାନଙ୍କରେ ପ୍ରାୟତଃ ବେଶୀ ଆସେ। ଦେଖନ୍ତୁ, ଏଇଟାର ୟୋନୋ ଅଛି, ଏସ୍ବିଆଇ ୟୋନୋ। ତ ଆପଣଙ୍କର ଯେଉଁମାନଙ୍କର ବି ୟୋନୋ ଥିବ, ୟୋନୋ ୟୁଜ୍ କରୁଥିବେ, ସେମାନେ କ'ଣ କରିବେ ନା, ଅପଡ଼େଟ୍ ଦେଇଛି ଏଠି, ଏସ୍ବିଆଇ ଅପଡ଼େଟ୍ କରନ୍ତୁ ବୋଲି ଦେଇଛି। ତ ଆପଣ ଏସ୍ବିଆଇଟାକୁ, ୟୋନୋଟାକୁ ଅପଡ଼େଟ୍ କରିଦେବେ। ଜଷ୍ଟ ସେତିକି ଅପଡ଼େଟ୍ କରିଦେଉଛନ୍ତି, ଆପଣଙ୍କର ଆକାଉଣ୍ଟରେ, ଆପଣଙ୍କ ମୋବାଇଲ ନମ୍ବରରେ ଯାହା ବି ହ୍ୱାଟ୍ସଆପ୍ ଅଛି, ଆପଣଙ୍କର ଅଛି, କଲ୍ ଲିଷ୍ଟ ଅଛି, ଆପଣଙ୍କର ଆକାଉଣ୍ଟର ଡିଟେଲ୍ସ ସବୁ ହ୍ୟାକରମାନଙ୍କ ପାଖକୁ ଚାଲିଯାଉଛି। ତ ଆପଣଙ୍କୁ ଏତିକି ଜଣାଇବା ପାଇଁ ଚାହୁଁଛି ଯେ ଆପଣ ସେମିତି ଅପଡ଼େଟ୍ କରନ୍ତୁ ନାହିଁ। କୌଣସି ଯଦି ହ୍ୱାଟ୍ସଆପ୍ରେ ଆସୁଛି କିଛି ଲିଙ୍କ୍, ସେମିତିକା ଅପଡ଼େଟ୍ କରନ୍ତୁ ନାହିଁ। ଯାହା ବି ଆସିଛି, ଆପଣ ବ୍ୟାଙ୍କ ସାଙ୍ଗରେ ଯାଇକି ମାନେ କଥା ହୁଅନ୍ତୁ, ବ୍ୟାଙ୍କର କର୍ମଚାରୀଙ୍କ ସାଙ୍ଗରେ କଥା ହୁଅନ୍ତୁ, କ'ଣ ଜିନିଷ ଏଇଟା, କ'ଣ ନାହିଁ, ତାପରେ ହିଁ ଆପଣ ଅପଡ଼େଟ୍ କରନ୍ତୁ। ଆପଣ ଗୋଟେ ଛୋଟ ଭୁଲ ଲାଗି ଆପଣଙ୍କ ସବୁ ଜମା ପୁଞ୍ଜି ଆପଣଙ୍କର ଚାଲି ଯାଇପାରେ, ଯାହାକି ମୋ ଫ୍ୟାମିଲି ସହିତ ବି ହେଇଛି ଏଇ ଜିନିଷ। ତ ମୋ ଭଉଣୀର ଏଇ 2 ଦିନ ତଳେ ମୋ ଭଉଣୀ ପାଖକୁ ଏମିତିକା ଗୋଟେ ଲିଙ୍କ୍ ଆସିଥିଲା। ଯେହେତୁ ତା'ର ଏସ୍ବିଆଇ ସେ ଆକାଉଣ୍ଟ ଅଛି ତା'ର, ସିଏ ୟୋନୋ ବି ୟୁଜ୍ କରେ, ତ ସେଇଥିପାଇଁ ତା ପାଖକୁ ଯେତେବେଳେ ଅପଡ଼େଟ୍ ଆସିଲା, ସେ ଭାବିଲା ଯେ ମୋର ଏସ୍ବିଆଇରେ ୟୋନୋ ଅପଡ଼େଟ୍ ମାଗୁଛି ବୋଧେ। ତ ସେ ସେଇଟାକୁ କେବଳ ଅପଡ଼େଟ୍ ହିଁ କରିଦେଇଛି। ତାପରେ ତା'ର ଯେତିକି ଆକାଉଣ୍ଟ ଡିଟେଲ୍ସ, ତା'ର ହେଲା ହ୍ୱାଟ୍ସଅପ୍ ଡିଟେଲ୍ସ, ତା'ର କଲ୍ ବି, କଲ୍ ଡିଟେଲ୍ସ, ତା'ର ପୁରା ମୋବାଇଲକୁ ପୁରା ହ୍ୟାକ୍ ହେଇଗଲା। ତ ତା ପାଖକୁ ଯେ ସେଇ ଟାଇମ୍ରେ ତା ପାଖକୁ ଯିଏ ବି କଲ୍ କରୁଛି, କଲ୍ ଫରୱାର୍ଡ଼ ଦେଖାଉଛି, ତା ପାଖକୁ କଲ୍ ଯାଉନାହିଁ। ତା କଲ୍, ଯିଏ ବି କଲ୍ କରୁଛି, ତା ପାଖରୁ ଦେଖାଉଛି କଲ୍ ଫରୱାର୍ଡ଼। ତ ହ୍ୱାଟ୍ସଆପ୍ରେ ସେ ଯେତେବେଳେ ଅପଡ଼େଟ୍ କରିଦେଇଛି, ତାର ବି ସେଇ ପ୍ରୋଫାଇଲ୍ ପିକ୍ଚର୍ ହ୍ୱାଟ୍ସଆପ୍ରେ ହେଇଯାଉଛି ଏସ୍ବିଆଇ ୟୋନୋ ବୋଲି। ଆଉ ତାପରେ ଯେତିକି ଗ୍ରୁପ୍ ଅଛି ତାର, ସବୁ ଗ୍ରୁପ୍କୁ ସେ ଲିଙ୍କ୍ ସେୟାର ହେଇଯାଉଛି। ତ ତାପରେ ମୁଁ ବି ଗୋଟେ ହେଲା ଗ୍ରୁପ୍ରେ ଅଛି ତାର। ତ ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଅପଡ଼େଟ୍ ମାରିଦେଇଛି, ସିଏ ଆଉ ଜାଣିନାହିଁ ସେ ବିଷୟରେ, ତ ଅପଡ଼େଟ୍ ମାରିଦେଇଛି। ଅପଡ଼େଟ୍ ମାରିଲା ପରେ ସେ ଆକାଉଣ୍ଟ, ସେ ହ୍ୱାଟ୍ସଆପ୍ରେ ତାର ସବୁ ଲିଙ୍କ୍ ଚାଲିଗଲା। ମାନେ ସେଇ ଲିଙ୍କ୍ଟା ସବୁ ହ୍ୱାଟ୍ସଆପ୍ରେ ଚାଲିଗଲା, ତାର ଯେତିକି ଗ୍ରୁପ୍ ଅଛି ତାର, ସେଇ ହ୍ୱାଟ୍ସଆପ୍ରେ ଚାଲିଗଲା। ତ ତାପରେ ମୁଁ ତାକୁ ଦେଖିକି ଫୋନ୍ କରିକି କହିଲି, "ଆରେ, ହେଲେ ତୋ ମୋବାଇଲ ହ୍ୟାକ୍ ହେଇଯାଇଛି, ତୁ ସାଙ୍ଗେ ସାଙ୍ଗେ ହେଲା ସେ ସିମ୍ ବନ୍ଦ କର, ସେ ହ୍ୱାଟ୍ସଆପ୍ ବି ଡିଆକ୍ଟିଭେଟ୍ କରିଦେ। ଅନଇନଷ୍ଟଲ୍ କରିବେନି, ଡିଆକ୍ଟିଭେଟ୍ କରିଦେବେ। କିଛି ସମୟ ପାଇଁ, 2-3 ଘଣ୍ଟା ପାଇଁ ଡିଆକ୍ଟିଭେଟ୍ କରିଦେବେ।" କାରଣ ମୋର ବି ଜଣେ କଲିଗ୍ଙ୍କ ସାଙ୍ଗରେ, ବ୍ୟାଙ୍କରେ ଜଣେ ଷ୍ଟାଫ୍ ଅଛନ୍ତି, ମୋର କଲିଗ୍ ଜଣେ ଅଛନ୍ତି, ତା ସହ ବି ସେମିତିକା ହେଇଥିଲା। ସେ ସେମିତିକା କରିଲାରୁ ତାପରେ ତା ହ୍ୱାଟ୍ସଆପ୍ ଠିକ୍ ହେଲା, ତା ମୋବାଇଲ ବି ଠିକ୍ ହେଲା, ତା ମୋବାଇଲ ନମ୍ବର ବି ଠିକ୍ ହେଲା। ତ ଏମିତିକା ମୋ ଭଉଣୀ ସହିତ ବି ହେଇଛି। ତ ସେୟା କଲାରୁ ଯାଇକି ତାକୁ ଯେଉଁମାନେ କଲ୍ ବି କରୁଛନ୍ତି, କଲ୍ ଫରୱାର୍ଡ଼ ହେଇଯାଉଛି। ତାର ସବୁକିଛି ଡାଟା ହେଲା ହ୍ୟାକରମାନଙ୍କ ପାଖକୁ ଚାଲି ଯାଇଥିଲା। ଯେହେତୁ ଆମେ ତାକୁ କଲ୍ ସେଇ ସିମ୍ଟାକୁ ବନ୍ଦ କରିଦେଲେ, ସୁଇଚ୍ ଅଫ୍ କରିଦେଲେ ସେ ମୋବାଇଲକୁ, ସେଠୁ ଆଉ କିଛି ଡାଟା ଯାଇପାରିଲା ନାହିଁ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଆପଣମାନଙ୍କୁ ଯଦି ସେମିତି କିଛି ଆସୁଛି ଲିଙ୍କ ଯେ ହେଲା ଅପଡ଼େଟ୍ କରନ୍ତୁ କି ଆଧାର ଅପଡ଼େଟ୍ ମାଗୁଛି, କିଛି ପାନ୍ ଅପଡ଼େଟ୍ ମାଗୁଛି, ଏମିତି ଲିଙ୍କ ଆସୁଛି, ସେମିତି ବିଲକୁଲ ବି କରନ୍ତୁ ନାହିଁ। ଆପଣଙ୍କୁ କିଛି ଟାଇମ୍ ଲାଗିବ। ଆପଣ ବ୍ୟାଙ୍କରେ ଯାଇକି ଯାହା ଅପଡ଼େଟ୍ ବି ଆଧାର ଅପଡ଼େଟ୍ କରିବା କଥା, ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆଧାର ଅପଡ଼େଟ୍ କରିକି ପାନ୍ ଅପଡ଼େଟ୍ କରିକି ଆସନ୍ତୁ। ବଟ୍ ଏମିତିକା ଯେଉଁ ହ୍ୱାଟ୍ସଆପ୍ରେ ଆସୁଛି, ଯେଉଁ ହେଲା ଲିଙ୍କ ସବୁ ଆସୁଛି, ସେଥିରେ କିଛି ବି ଅପଡ଼େଟ୍ କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ତାକୁ ସେଇ ଇଏକୁ ଡିଲେଟ୍ ମାରନ୍ତୁ। ଯଦି ବି କୌଣସି ହ୍ୱାଟ୍ସଆପ୍କୁ ଆସୁଛି ସେମିତି, ତାକୁ ଡିଲେଟ୍ ମାରିଦିଅନ୍ତୁ। ତାକୁ କେବେ ବି ଓପନ୍ ବି କରନ୍ତୁନି। ଓପନ୍ କରିଲା ମାତ୍ରେ କି ଆପଣଙ୍କର ସବୁ ଡିଟେଲ୍ସ ହେଲା ଚାଲିଯାଉଛି ହେକର୍ସମାନଙ୍କ ପାଖକୁ ଆଉ କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟ ହିଁ ପୁରା ଖାଲି ହେଇଯିବ। ତ ତେଣୁ ଏଇଟା ହେଲା ମୋ ସହ ଘଟିଥିଲା ବୋଲି ମୁଁ ଆପଣଙ୍କୁ ଜଣାଇବା ପାଇଁ ହେଲା ଚାହିଁଲି ଯେ ଆପଣଙ୍କ ସହିତ ବି ସେମିତି ନ ହଉ ବୋଲି। ଆପଣ ଯଦି ଭାବୁଛନ୍ତି ଏଇଟା ଗୋଟେ ଜରୁରୀ ଭିଡ଼ିଓ ବୋଲି, ଆପଣ ଦୟାକରି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ଯିଏ ବି ଅଛନ୍ତି, ଯାହାର ବି ଏସବିଆଇ ଆକାଉଣ୍ଟ ଅଛି କି ନଥାଇ ବି ପାରେ, ପିଏମ୍ କିଷାନ ଯୋଜନା ସେଥିରେ ବି ହେଉଛି, ସ୍କାମ୍ ହେଉଛି। ଆପଣ ଆସୁଛି ଯେ ଯେଉଁ ହ୍ୱାଟ୍ସଆପ୍ରେ ଆସୁଛି, ଲିଙ୍କ ଆସୁଛି, ଆପଣଙ୍କ ମୋବାଇଲ ନମ୍ବରରେ ଲିଙ୍କ ଆସୁଛି, ସେସବୁରେ ବିଲକୁଲ ବି ଆପଣ ଅପଡ଼େଟ୍ କରନ୍ତୁ ନାହିଁ କି ମୋବାଇଲ ନମ୍ବର କିଛି ଲିଙ୍କ ଦିଅନ୍ତୁ ନାହିଁ। ସେ ସବୁରେ ଗୋଟେ ହେଉଛି ପିଏମ୍ କିଷାନ ଯୋଜନାରେ, ଆଉ ଗୋଟେ ହେଉଛି ୟୋନୋ ହେଲା ଅପଡ଼େଟ୍ କରନ୍ତୁ, ଆଉ ଗୋଟେ ହେଲା ଆସୁଛି ଆପଣଙ୍କର ଏସବିଆଇରେ ଆଧାର ପାନ୍ ହେଲା ଅପଡ଼େଟ୍ ମାଗୁଛି। ଏସବୁରେ ଆପଣଙ୍କର ସ୍କାମ୍ ହେଉଛି। ତ ତେଣୁ ଦୟାକରି ଆପଣମାନେ ସେସବୁ କରନ୍ତୁ ନାହିଁ। ଯାହା ବି ଆସୁଛି, ଆପଣ ତୁରନ୍ତ ଯାଇକି ଆପଣଙ୍କ ପାଖ ବ୍ରାଞ୍ଚରେ ସେସବୁ ଦେଖାନ୍ତୁ, ଲିଙ୍କ ଦେଖାନ୍ତୁ। ସିଏ ଆପଣଙ୍କୁ ଠିକ୍ ସଜେଷ୍ଟ ବି କରିପାରିବେ। ଆପଣ ସେ ପୁରା ଖୋଲନ୍ତୁ ହିଁ ନାହିଁ। ଯଦି ବି ଆସୁଛି, ତାକୁ ଡିଲେଟ୍ ମାରି ଦିଅନ୍ତୁ। ଆପଣ ଦେଲେ ଆପଣ ସେସବୁରୁ ବଞ୍ଚିପାରିବେ। ନହେଲେ ଆପଣ କିଛି ବି ଜାଣିନଥିବେ ଅପଡ଼େଟ୍ ଆପଣଙ୍କୁ, ଯେହେତୁ ଭାବୁଥିବେ ୟୋନୋ ଅଛି, ମୁଁ ଅପଡ଼େଟ୍ କରିଦେଉଛି, ତ ଅପଡ଼େଟ୍ କରିଦେଇକି ଆପଣ କିଛି ସମୟ ପରେ ହିଁ ଆପଣଙ୍କର ସବୁ ହେଇକି ହେଇଥିବ, ସବୁ ପଇସା ହିଁ ଆପଣଙ୍କ ଆକାଉଣ୍ଟରୁ ନଥିବ, ଆପଣ କିଛି ଜାଣି ବି ପାରିବେନି। ତ ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ସେସବୁ ଜିନିଷରୁ ଟିକେ ଦୂରେଇକି ରୁହନ୍ତୁ। ତ ଆପଣମାନଙ୍କୁ ଯଦି ଜରୁରୀ ବୋଲି ଭାବୁଥିବ, ତାହେଲେ ନିଶ୍ଚିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, ନମସ୍କାର।